ସୃଷ୍ଟିରେ ସର୍ବଶ୍ରେଷ୍ଠ ବନ୍ଧନ ହେଉଛି ବନ୍ଧୁତ୍ୱ। ଯଦି ଭଲ ବନ୍ଧୁଟିଏ ମିଳିଯାଏ ତେବେ ଭାଗ୍ୟ ବଦଳି ଯାଇଥାଏ। ଯଦି କେବେ ଆମେ କୌଣସି ପ୍ରକାରର ଷଡ଼ଯନ୍ତ୍ରର ଶିକାର ହେଉ ତେବେ ଭଲ ବନ୍ଧୁଟିଏ ଥିଲେ ସିଏ ଶ୍ରୀମଦ୍ ଭାଗବତ ଗୀତା ସାଜି ଆମକୁ ସେଥିରୁ ମୁକୁଳାଇଥାଏ। ଯଦି କେବେ କୌଣସି କାରଣ ପାଇଁ ଆମେ ବାଟବଣା ହୋଇଯାଉ ତେବେ ଭଲ ବନ୍ଧୁଟିଏ ଥିଲେ ସିଏ ଶାସ୍ତ୍ର ପୁରାଣ ସାଜି ଆମକୁ ସଠିକ୍ ରାସ୍ତାରେ ଆଗକୁ ନିଏ। ଯଦି କେବେ ଆମ ମନ ଭାଙ୍ଗି ଯାଇଥାଏ ତେବେ ଭଲ ବନ୍ଧୁଟିଏ ଥିଲେ ସିଏ ମାନବବିନ୍ଦ ସାଜି ଆମ ମନକୁ ହାଲୁକା କରିଦେଇଥାଏ। ତେଣୁ ଜୀବନରେ ଯଦି କିଛି ଭଲ କାମ କରିବାର ଅଛି ତେବେ ଭଲ ବନ୍ଧୁ ତିଆରି କରନ୍ତୁ ଏବଂ ନିଜେ ଜଣେ ଭଲ ବନ୍ଧୁ ପାଲଟି ଯାଆନ୍ତୁ। କୁହାଯାଇଛି ନା, କାହିଁ ବନ୍ଧୁତ୍ୱ କାହିଁ ପ୍ରେମ ସୁନ୍ଦର, ଯାର ପ୍ରାପ୍ତି ପାଇଁ ଦେବତା ନର।